ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଗୋଟିଏ ଫୋନରେ ଆଉ ଗୋଟିଏ ମେଲ୍ ଆଇଡି ଲଗ୍ଇନ୍ କରିବେ, ଚାଲନ୍ତୁ ଏବେ ଡିଟେଲ୍ ମୁଁ ସ୍କ୍ରିନ୍ ରେକର୍ଡରେ ଦେଖାଉଛି। ମେଲ୍ ଆଇଡିକି କ୍ଲିକ୍ କରିବେ। ମେଲ୍ ଆଇଡିକି କ୍ଲିକ୍ କଲା ପରେ ଲେଫ୍ଟ ସାଇଡ଼ରେ ଗୋଟେ ଥ୍ରୀ ଡଟ୍ ଅଛି, ତିନିଟା ଗାର ଅଛି, ସେଇଟାକୁ ଦେଖନ୍ତୁ, ମାର୍କିଂ କରିକି ଦେଖେଇ ଦେଉଛି। ସେଇ ଲେଫ୍ଟ ସାଇଡ଼ରେ ସେଇ ଥ୍ରୀ ଡଟ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ତଳକୁ ଟିକେ ସ୍କ୍ରୋଲ୍ କରିକି ଆସିବେ, ଦେଖିବେ ଗୋଟେ ସେଟିଂ ଅଛି, ମାର୍କିଂ କରିକି ଦେଖାଉଛି। ସେଟିଂ ଅପସନରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇଦେବ ଯୋଉଟାକି ଆମର ଗୁଗୁଲ ମେଲ୍ ଆଇଡି କେତେଟା ଲଗ୍ଇନ୍ ଅଛି। ଏଠି ଦେଖନ୍ତୁ, ଗୋଟିଏ ମୋର ମେଲ୍ ଆଇଡି ଲଗ୍ଇନ୍ ଅଛି। ମୁଁ ଆଉ ଗୋଟିଏ ମେଲ୍ ଆଇଡି ଫୋନରେ ଲଗ୍ଇନ୍ କରିକି ଦେଖେଇବି। ଆଡ୍ ଆକାଉଣ୍ଟରେ କ୍ଲିକ୍ କରିବେ। ଆଡ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆମେ ଅନ୍ୟ ଗୋଟେ ମେଲ୍ ଆଇଡି ଏଥିରେ ଆଡ୍ କରିବା। କେମିତି ଆଡ୍ କରିବା? ତାପରେ ଗୁଗୁଲ ଅପସନ୍ ଅଛି ଗୋଟେ, ଗୁଗୁଲ ଅପସନକୁ କ୍ଲିକ୍ କରିବେ। ଗୁଗୁଲ ଅପସନକୁ କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ହବ। ପ୍ରୋସେସିଂ ହେଲା ପରେ ଆମେ ଆମ ଯୋଉଟାକି ଆଉ ଗୋଟେ ଫୋନରେ ମେଲ୍ ଆଇଡି, ଏଥିରେ ଆମେ ଲଗ୍ଇନ୍ କରିକି ସେ ମେଲ୍ ଆଇଡିର ଡିଟେଲ୍ ଆମେ ଚେକ୍ କରିପାରିବା। ଦେଖନ୍ତୁ, ଏଇଠି ସେଇ ଯୋଉ ମେଲ୍ ଆଇଡି ଲଗ୍ଇନ୍ କରିବେ, ସେ ମେଲ୍ ଆଇଡି ଏଇଠି ଲଗ୍ଇନ୍ ଏଣ୍ଟର କରିଦେବେ। ଏଣ୍ଟର କରିଦେଲା ପରେ ଯୋଉ ରାଇଟ୍ ସାଇଡ୍ରେ ଅଛି ନେକ୍ସଟ ବଟନ୍, ସେ ନେକ୍ସଟଟାକୁ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କର ପାସୱାର୍ଡ ଦେବେ। ଯୋଉ ମେଲ୍ ଆଇଡିର ଯୋଉ ପାସୱାର୍ଡ, ସେଇଟାକୁ ବରାବର ଦେଇଦେବେ। ପାସୱାର୍ଡଟି ଭୁଲ ଏଣ୍ଟର କରିବେନି, ଠିକ୍ ପାସୱାର୍ଡଟି ଏଣ୍ଟର କରିବେ। କଲା ପରେ ତଳେ ନେକ୍ସଟ ଅପସନ୍ ଦେଇଛି, ସେଇଟାକୁ କ୍ଲିକ୍ କରିବେ। ତାପରେ I agri option ଗୋଟେ ଅଛି, ଦେଖେଇ ଦଉଛି ମାର୍କିଂ କରିକି। I agri ଅପସନରେ କ୍ଲିକ୍ କରିବେ। I agri ଅପସନରେ କ୍ଲିକ୍ କଲା ପରେ ଆପଣଙ୍କର ଯୋଉ ମେଲ୍ ଆଇଡି ଅଛି, ଏଇ ଯୋଉ ଫୋନରେ ଆପଣ ଆଡ୍ କରୁଛନ୍ତି, ଏଇ ଫୋନରେ ଲଗ୍ଇନ୍ ହେଇଯିବ। ଦେଖନ୍ତୁ, ଫାଷ୍ଟ ଉପରେ ଗୋଟିଏ ମେଲ୍ ଆଇଡି ଥିଲା, ତଳେ ଏବେ ଦେଖନ୍ତୁ ଆଉ ଗୋଟେ ମେଲ୍ ଆଇଡି ପଳେଇ ଆସିଛି। ମୁଁ ଏଇ ଦ୍ୱିତୀୟରେ ଏଇ ଯୋଉ ମେଲ୍ ଆଇଡି ବର୍ତ୍ତମାନ ଆଡ୍ କଲି, ସେଇ ମେଲ୍ ଆଇଡି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଏଇଟା ଥିଲା, ସେକେଣ୍ଡରେ ଏଇ ମେଲ୍ ଆଇଡି ଲଗ୍ଇନ୍ ହେଲା। ଦେଖନ୍ତୁ, ଏମିତି ମେଲ୍ ଆଇଡି ଆପଣ ଲଗ୍ଇନ୍ କରିପାରିବେ ଏଇ ପ୍ରୋସେସରେ। ଏଇଠି ଦେଖନ୍ତୁ, ପୁରା ଦୁଇଟାଙ୍କ ମେଲ୍ ଆଇଡି ଆପଣମାନଙ୍କୁ ଦେଖେଇ ଦଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଜ୍ଞାନ ସିପୁ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଜୟ ଜଗନ୍ନାଥ।